ନିତ୍ୟାନନ୍ଦ ମହାପାତ୍ର ନିତ୍ୟାନନ୍ଦ ମହାପାତ୍ର ଜଣେ ଭାରତୀୟ ଓଡ଼ିଆ ରାଜନେତା କବି ଏବଂ ସାମ୍ବାଦିକ ଥିଲେ ସେ ସତର ଜୁନ ଉଣେଇଶହ ବାର ମସିହାରେ ଭଦ୍ରକ ଠାରେ ଜନ୍ମ ଗ୍ରହଣ କରିଥିଲେ ରାଷ୍ଟ୍ରବାଦୀ କାର୍ଯ୍ୟକଳାପ ପାଇଁ ଉଣେଇଶହ ତିରିଶରୁ ଉଣେଇଶହ ବୟାଳିଶ ମଧ୍ୟରେ ବ୍ରିଟିଶ ରାଜ ତାଙ୍କୁ ତିନିଥର କାରାଗାରରେ ରଖିଥିଲେ ସେ ଉଣେଇଶହ ଚଉସ୍ତରି ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ଉଣେଇଶହ ସତାଅଶୀ ମସିହାରେ ତାଙ୍କ ଉପନ୍ୟାସ ଘର ଡିହ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରହଣ କରିଥିଲେ ସେ ସତର ଏପ୍ରିଲ ଦୁଇ ହଜାର ବାର ମସିହା ଦିନ ପ୍ରାୟ ନଅଟା ପଇଁଚାଳିଶ ସମୟରେ ମୃତ୍ୟୁବରଣ କରିଥିଲେ ଧନ୍ୟବାଦ